ଆଧାର ସଂଖ୍ୟା କାହାକୁ କୁହାଯାଏ? ଆଧାର ସଂଖ୍ୟା କାହାକୁ କୁହାଯାଏ ନା, ଏକର ଡାହାଣ ପଟେ କେବଳ ଶୂନ ଲେଖିଲେ ଯେଉଁ ସଂଖ୍ୟା ହୁଏ ତାକୁ କହୁଛୁ କ'ଣ ନା ଆଧାର। ଏକର ଡାହାଣ ପଟେ କେବଳ ଶୂନ ଲେଖିଲେ ଯେଉଁ ସଂଖ୍ୟା ହୁଏ ତାହା କହିବା କ'ଣ? ଆଧାର। ବା ଏମିତି ବି କହିପାରିବା, 10କୁ 10 ବା 10 ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା କ'ଣ କୁହାଉଛି? ଆଧାର ସଂଖ୍ୟା କୁହାଯାଏ। ଯେମିତି କ'ଣ ମୁଁ କ'ଣ କହିଥିଲି? ଏକର ଡାହାଣ ପଟେ ଦେଖ, ଏଠି 10 ଅଛି, ଗୋଟେ ଶୂନ ଅଛି, 100 ଅଛି, ଦୁଇଟି ଶୂନ ଅଛି, 1000 ହେଇଛି, ତିନୋଟି ଶୂନ ଅଛି, 10,000 ଅଛି, ଚାରୋଟି ଶୂନ ଅଛି। ତାମାନେ କ'ଣ ମନେ ରଖିବ? 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ କୁହାଯାଉଛି କ'ଣ? ଆଧାର ସଂଖ୍ୟା। ତ ଆଧାର ସାହାଯ୍ୟରେ ଗୁଣନରେ ଆମର ତିନି ପ୍ରକାର ଗୁଣନ ଅଛି। କ'ଣ କ'ଣ ଦେଖ। ଗୋଟେ ହେଉଛି କ'ଣ? ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। ଆଉ ଗୋଟେ ହେଉଛି ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। ଆଉ ଗୋଟେ ହେଉଛି ଆଧାର ଠାରୁ କମ୍ ବା ବେଶୀ ସଂଖ୍ୟାର ଗୁଣନ। କ'ଣ କ'ଣ ଅଛି ନା, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ, ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ, ଆଧାର ଠାରୁ କମ୍ ବା ବେଶୀ ସଂଖ୍ୟାମାନଙ୍କର ଗୁଣନ। ଆଜି ଆମେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ଏବଂ ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ ବିଷୟରେ ଆଜି ଆମେ ପରିଚିତ ହେବା। ପ୍ରଥମେ ଦେଖ, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ବିଷୟରେ ଆମେ ଜାଣିବା। ଦେଖ, 8 ଗୁଣନ 7। ଏଠି ଆମେ ଆଧାର ନେଇଛେ କାହାକୁ? ଏଠି ଆଧାର ନେବା କାହାକୁ? 10କୁ ନେବା ଆଧାର। 10 ସଂଖ୍ୟାଟି ଆଧାର 8ଠାରୁ କେତେ କମ୍? 2 କମ୍। 8 କ'ଣ? ଆଧାର 10ରୁ 2 କମ୍। ସେମିତି 7 ଦେଖ, 7 ଆଧାର 10ଠାରୁ କେତେ କମ୍ ନା 3 କମ୍। ଏଠି ଜାଣିପାରିଲ ତ? ପ୍ରଥମ ସୋପାନରେ ଆମେ କ'ଣ କଲେ ନା, ଏଠାରେ ପ୍ରଥମ ସୋପାନରେ ଆମେ କ'ଣ ଦେଖୁଛେ? ଏଠାରେ 8 10 ଆଧାର ଠାରୁ କେତେ କମ୍? 2 କମ୍। 10 ଆଧାର ଠାରୁ 2 କମ୍। ତାପରେ ଆମେ କ'ଣ କଲେ? ସେମିତି 7 10ରେ କେତେ କମ୍? 3 କମ୍। ଆମେ ଲେଖିଦେଲେ। ଲେଖି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଦୁଇଟି କମ୍ ସଂଖ୍ୟାର ଗୁଣନ କରିବା। ଦୁଇଟି କମ୍ ସଂଖ୍ୟା କିଏ? 2 ଏବଂ 3। ଡାହାଣ ପାର୍ଶ୍ୱରେ ଅଛି। ଡାହାଣ ପାର୍ଶ୍ୱରେ କମ୍ ସଂଖ୍ୟାକୁ କମ୍ ସଂଖ୍ୟାରେ ଗୁଣନ କରିବା। 2କୁ 3ରେ ଗୁଣନ କରିବା। କେତେ ଆସିଲା? 2 ଗୁଣ 3 ପକାଇଦେଲ, ହଁ କି ନାହିଁ? ତାପରେ ସେମିତି ଦେଖ ଏପଟେ। ତାପରେ କ'ଣ କଲ? ତୃତୀୟ ସୋପାନ ଆମେ କ'ଣ କରିବା ନା, ତେରଛା ଫେଡ଼ାଣ କରିବା। 8 ଫେଡ଼ାଣ 3 ପକାଇଦେଲି ବା 7 ଫେଡ଼ାଣ 2। 8 ଫେଡ଼ାଣ 3 କଲେ ବି ହେବ, 7 ଫେଡ଼ାଣ 2 ବି କଲେ ହେବ। ହେଲା ତ? 8 ଫେଡ଼ାଣ 3 କେତେ ଆସିଲା? 5। 2 ଗୁଣ 3 କେତେ ଆସିଲା? 6। ତ 6 ମାନେ ଉତ୍ତର କେତେ ଆସିଲା? 56। ତମେ ଆମେ ଯେତେବେଳେ ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣନ କରୁଛେ, ପ୍ରଥମେ କ'ଣ କରିବା ନା, ଯେଉଁ ସଂଖ୍ୟାଟି ଦେଇଛି, ସଂଖ୍ୟାଟି ଦେଇଛି 8, ଆଧାର ନେଇଛେ କାହାକୁ? 10 ନେଇଛେ। ତ 8 ଆଧାର 10ରୁ କେତେ କମ୍? କ'ଣ? 2 କମ୍। 7 ଆଧାର 10ରୁ କେତେ କମ୍? 3 କମ୍। ତାପରେ ଆମେ କ'ଣ ଦ୍ୱିତୀୟ ସୋପାନରେ କ'ଣ କଲେ? ଦୁଇଟି କମ୍ ସଂଖ୍ୟାର ଗୁଣନ କଲେ। ତୃତୀୟ ସୋପାନରେ କ'ଣ କଲେ? ତେରଛା ଫେଡ଼ାଣ କଲେ। ଠିକ୍ ଅଛି? ଯାହାଫଳରେ ଡାହାଣ ପାର୍ଶ୍ୱରେ କମ୍ ସଂଖ୍ୟା କମ୍ ସଂଖ୍ୟା ଗୁଣିଦେଲେ, 2 ତିରିକି 6 ହେଲା। ସେମିତି କୋଣରୁ କୋଣକୁ, କୋଣରୁ କୋଣକୁ ଆମେ ବିୟୋଗ କରିଦେଲେ, 8 ଫେଡ଼ାଣ 3 କେତେ ଆସିଲା? 5 ହେଲା, 56। ସେଇଭଳିଆ ମୁଁ ଯଦି ଏକ ଅଙ୍କ ବି ସଂଖ୍ୟା ଯେମିତି କଲି, ମୁଁ ସେମିତି ପିଲାମାନେ ଦୁଇ ଅଙ୍କ ବି ସଂଖ୍ୟା ମଧ୍ୟ କରି ଦେଖ। 98 ଗୁଣନ 99। ଏଠି ଆମେ ଆଧାର ନେବା କାହାକୁ? 100। କାହିଁକି? ଦୁଇ ଅଙ୍କ ବି ସଂଖ୍ୟା। ଏଠି ଯେମିତି ପ୍ରଥମ ଗନ୍ତରେ କ'ଣ ହେଲା? ଏକ ଅଙ୍କ ବି ସଂଖ୍ୟା ନେଲି, ମୁଁ ଆଧାର ନେଇଥିଲି 10। ଏବେ ଆମେ କ'ଣ କଲେ? ଦୁଇ ଅଙ୍କ ବି ସଂଖ୍ୟା ନେଲେ। ତ ଦେଖ, 98 ଗୁଣନ 99। ହଁ, ତ ଆଧାର ନେଲି କାହାକୁ? 100କୁ ନେଲି। ତ 100 ସଂଖ୍ୟାଟି ମାନେ କ'ଣ, 98 ସଂଖ୍ୟାଟି ଆଧାର 100 ଠାରୁ କେତେ କମ୍? 2 କମ୍। 99 ସଂଖ୍ୟାଟି ଆଧାର 100 ଠାରୁ କେତେ କମ୍? 1 କମ୍। ତାପରେ ମୁଁ ଏବେ କ'ଣ କରିବି? ଦୁଇଟି କମ୍ ସଂଖ୍ୟାର ଗୁଣନ କରିବି। 2 କେ 2 ହେଲା, 2 କେ 2, ଶୂନଟି ପକାଇଦେଲି। ସେଇଭଳିଆ 98 ଫେଡ଼ାଣ 1। 98 ଫେଡ଼ାଣ କେତେ ହେଲା? 2 କେ 2 ହେଉଛି ନା ନାଇଁ? 2 କେ 2 ପକେଇଲି। ସେମିତି 98 ଫେଡ଼ାଣ 1 କେତେ? 97। ବା 99 ଫେଡ଼ାଣ 2, କୋଣକୁ କୋଣ ଫେଡ଼ିବା, ଠିକ୍ ଅଛି? ବା ଏଇଟା କ'ଣ? ତେରଛା ଫେଡ଼ାଣ। ତ 2 କେତେ ହେଲା? 97। ତ ଉତ୍ତରଟି ଆମର କ'ଣ ହେଲା? 9756।